ନମସ୍କାର, ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି, ମୋ ପାଇଁ କିଛି ଅର୍ଥ ସାଉଟିବା ପାଇଁ। ତ ଦୟାକରି ଆତ୍ମହତ୍ୟାରେ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୁଁ ଆତ୍ମହତ୍ୟା। ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସିଏ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି, ସେ କଥା ସିଏ ପ୍ରଚାର କରେନି। ତେଣୁକରି ମୁଁ ତା ପାଇଁ ଠିଆ ହେବି, କାହିଁକିନା ତା ସହିତ ମୁଁ 50 ଫିଲ୍ମରେ କରିଛି, ଯେ ମୋ ସାନ ଭାଇ, ମୋ ଗାଁର ଭାଇ। ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆପଣ ଏଇ ଆକାଉଣ୍ଟରେ ତା ଆକାଉଣ୍ଟରେ ପଇସାଟି ପଠାଇ ଦିଅନ୍ତୁ। ନମସ୍କାର।